नमस्कार ट्विन सिटी रो खबर कुने बारबटी धौली एक्सप्रेस को स्वागत करूछि मु निवेदिता बुलेटिन पूर्वरु नजर पकाई नबा हेडलाइंस ऊपर राजधानी रे खसुछि कोरोना ग्राफ गत 24 घंटा रे 75 जण कोरोना आक्रांत चिन्हट सेपटे बाण बिक्री कटकणा को कठोर करबा को बीएमसी कमिश्नर को निर्देश गठन करा जायछि 5टी एनफोर्समेंट टीम शीतदिने कोरोना भय उच्च रक्तचाप मेदबहुल रोगी बढ़िपे समस्या कोरोना गलापर शुणा और स्वाद चली रक्षण सतर्क न रहिले हेब पुनः संक्रमण नवेम्बर में ही राज्य में खोल स्कूल नवमर द्वादश जाए हेब संपूर्ण क्लास 70% पाठ्यक्रम नुआ क्यालेंडर अभिभावक राजी नब ऑनलाइन क्लास सूचना दे गणशिक्षा मंत्री समाजसेवी आदित्य दास मृत्यु मामला तदंत रिपोर्ट दाखल करिनथिबारु क्राइमब्रांच को हाईकोर्ट को तागिद 11 तारीख में रिपोर्ट दाखल पाई निर्देश पियाज पर खाउटी को उपरे आलू माड़ गरीबों पेट में मारी गोईठा राज्य सरकार को आलू मिशन उपरे शक्त चापुड़ा आलू दर को नहीं चिंतार ग्राहक राजधानी रे मो बस को पूरला दुई वर्ष हेले लोकों को मिलुनी सेवा बढ़ुची लोकों असंतोष योजना को नहीं प्रश्न उठाइले जात्री एवं आसुची आलोकर पर्व दीपावली बाण नुहे जलिबो दीप सरकार को निष्पत्ति को नहीं दीप कारीगर को मध्ये खुशीर माहौल सेबडे लोकों पई दीप कारीगर को मध्ये व्याकृता राजधानी रे कोरोना संक्रमण को नहीं बीएमसी कमिश्नर को प्रेस मीट प्रथम थर पर राजधानी रे एक्टिव केस 1000 तले रही आगामी दिन में अर्थात शीत दिन में कोरोना मामलें वृद्धि पाइब जहाँ आबको सतर्क रही से दीपावली में बाण बिक्री उपरे रोक लगा जिए भी उल्लंघन करेंगे से विरोध में कड़ा कार्यानुष्ठान कहपर दीपावली सामग्री पर अगर दुकान खोलने स्थान चिह्नट कर बीएमसी तरफ 5टी एनफोर्समेंट टीम गठन कर आपण देखिबे नै कि सेटा बंद करा है छि बिक्री एंड जदि बिक्री बंद अछि ताले फोटा हवा भी इलीगल अछि सो आपण स्पिरिट ऑफ द ऑर्डर देखंतु स्पिरिट ऑफ द ऑर्डर इज कि जदि बाणर व्यवहार करा दिबो ताले पॉल्यूशन बहुत बढ़ी जिबो पॉल्यूशन बढ़िले कौन हम कि ये जो कोरोना बीमारी अछि दिस इज रिलेटेड टू रेस्पिरेटरी सिस्टम वेरी क्लियरली टोल्ड ना अदर थिंग्स फायर करेकर परमिशन तो गवर्नमेंट बंद कर देछंती बट दीपावली सेलिब्रेशन रे गुड़ाए जिन सौर दरकार पड़ुछ दीप दुकान रहुछ कैंडल बिकुछंती सो ए बढ़िया जो माने अप्लाई करूथिले से माने रोड साइड रे पूरा क्राउडिंग करूथिले सो वी एज पर द जीए डिपार्टमेंट ऑर्डर से माने गोटे बड़ो बड़ो पड़िया आइडेंटिफाई कराए से जगह बिकवे सो दैट सोशल डिस्टेंसिंग नॉर्म वायलेट होबो नाही राजधानी रे ह्रास पाउछे कोरोना संक्रमण आज भुवनेश्वर आउ 75 जन कोरोना पॉजिटिव चिन्हट होती चिन्हट संक्रमित क्वारंटीन 14 जन रही बेले 61 जन होती स्थानीय संक्रमित एथस राजधानी रे मोट आक्रांत संख्या 29,454 पहुंचा बेले 142 जन आरोग्य लाभ कर एने भुवनेश्वर महानगर निगम पक्षर सूचना मिली राजधानी रे वर्तमान 981 आक्टिव केस रही बेले 28,280 जन सुस्थ हो घर को फेरी 72 जन कोरोन मृत्यु होने भुवनेश्वर महानगर निगम पक्षर सूचना दि जा सेबडे कोरोना परवर्ती चिकित्सा पई डाक्टर नीरज मिश्रों परामर्श शीत दिने और कोरोना परवर्ती समय केमिति सतर्कता अवलंबन करिबे सेने परामर्श दिया जाइछे उक्त रक्तचाप मेदबहुल रोगी पई बेसी समस्या देखा दिए कोरोना चली जिबा परे मध्य रोगी ठारे स्वाद चली जिबा और घ्राण शक्ति चली जिबा लक्षण देखा देउछे असावधानता जो यूरोप कोरोनार पुनः संक्रमण देखा देउछे बोली से कहते आम जदि सचेतन नहेबा तबे ओडिसा रे मध्य कोरोना पुणी थरे काया विस्तार करि पारे तेणु कोरोना प्रति व्यापक हेबा दरकार समस्त सतर्कता द्वारा पूरा समाज सुस्थ रही पार शीत दिने वायु प्रदूषण रही कोरोना संक्रमण बढ़िबा संभावना रही गोटे स्टडी जोटा आसीला से देखा जे 35% लोक 18 रु 35 वर्ष भितर आसुँच तेणु प्राय तीन भाग रु भाग आम से एज ग्रुप आस
किंतु अधिकांश लोक जो मैंने सफर करते वयस्क लोक जो मैं पर्टिकुलरली 50 वर्ष उपर जो मैंने से मानकर जो सफर करिवार कि से मानकर संभावनाटा अधिका कि से मैंने पोस्ट कोविड रे अफेक्टेड हेबे बेसी 1200 पेसेंट मुझे डिस्चार्ज कर सारे ता भितर एत पर्यटन जड़े पेसेंट गोटे पेसेंट आएडमिशन होगापी से पुणी भयरे कि भितर जी पेसेंट डिस्चार्ज हो जाइंतर कौन पेसेंट एतर आसना गोटे अराउंड 0.1% पेसेंट मो पाख को फेरिकी आम हस्पिटाल फेरिकी आम हस्पिटाल डाटा कौन जहाँ एडमिशन होगा पड़ी साक्षात करने अलग कि एडमिशन होगा जड़े पेसेंट एतपर्यंत आस नवेम्बर मासरे ही राज्य में खोल स्कूल सूचना देखते विद्यालय और गणशिक्षा मंत्री समीर दास नवम द्वादश जाए संपूर्ण क्लास हेबो अभिभावक राजी नहले ऑनलाइन हेबो क्लास 70% पाठ्यक्रम प्रस्तुत हेबो नुआ कैलेंडर विभाग बैठक बसी पांचटी अंशीदारों सह आलोचना चली 30% पाठ्यक्रम ह्रास होता बेले आउ अधिक ह्रास होबनी गणशिक्षा मंत्री प्रथम पर्यायर जहाँ कथा है नवम दशम एवं एकादश द्वादश ताको किपर करा हम समस्त कोविड गाइडलाइन के मानि हेल्थ विभाग जहाँ रहा परामर्श सहित कथा हबु आम वेबसाइट मध्यम जो मैंने अच्छा प्यारेन्ट्स विभिन्न जो मैंने अभिभावक संघ विभिन्न जो कथा तो अनेक अच्छा संघ अनेक संघ अच्छा सहित प्राइवेट स्कूल जो मैंने घटना ओनरशिप अच्छा जोटा अच्छी जो मैंने अल स्टेक होल्डर्स सहित कथबार्ता अलरेडी विभाग तरफ प्रक्रिया आरंभ हो सारी निश्चिंत भाव में जहाँ एसआरसी कथा अच्छी 15 तारीख पर जो स्कूल खोलिया कथा निश्चिंत भाव में नवंबर निश्चिंत भाव में स्कूल खोलिया प्रक्रिया आरंभ कर राजधानी रे मोबो सेवा को पुरिला 2 वर्ष किंतु वर्तमान लोकों को मिलुनी सेवा जाकुने असंतोष प्रकाश कहते यात्री राज्य सरकार को ए योजना उपरे प्रश्न उठाई लोके देखिबा ए रिपोर्ट मो बस को 2 वर्ष किंतु लोकों सेवा देवारे फेल सब रूट्रे चलुनी बस योजना उपरे प्रश्न उठाइले जनता राजधानी रे मो बस सेवा को पुरिला 2 वर्ष कम टंका और सहजे यातायात करिबार सुविधा जोगाई देवाई राज्य सरकार आरंभ करते मो बस सेवा किंतु वर्तमान सठिक समय रे आसुनी मो बस जहाँ लोक मैंने नानादि समस्या सम्मुखीन होती प्रति 5-10 मिनिट मध्य मो बस सेवा कार्य करोजना रही किंतु वर्तमान समस्त रूट्रे चलुनी मो बस सेवा जहाक नहीं लोक मैंने मो बस सेवा उपरे प्रश्न परिस्थिति ठीक ना आगे देखे गवर्नमेंट एवं वर्तमान से काम को कम्प्लीट ठीक ना मन इच्छा गोटाक बंद हो जा बस तीन चारिटा ना आसुनि सब मन मानी आज्ञा आउ से आग भाया ना मो बस कौन सी ये जहाँ मुझे चेस्ट कर भुवनेश्वर लोक सब बस आसुनि माने अटोरे बस को अपेक्षा कला डेरी हो जाऊस तो अटोरे पलाऊ अटो टे अधिया पैसा पड़ी आस रे कम फास्ट हाँ से अपेक्षा टे कर गोटे पटे मो बस सेवा विभिन्न रूट्रे चलु ना बेले अंपटे मो बस सेवा खत खाऊ राजधानी डिपो समेत अनेक स्थान में शताधिक बस खत खाऊ किसी रूट्रे बस चली आग को आहुरी बस चलो क्रूट कर्तृपक्ष वर्तमान बस से जीवा आसवाई लोक हो तेणु विभिन्न रूट्रे बस चलुना मत रखी कोविड परे वी स्लोली स्टार्टेड आवर रूट वी स्टार्टेड विद 6, 7, 8 नाउ वी आर रनिंग 17 रूट फ्रॉम नवंबर 2nd 17 रूट रे चले ठीक है हमारे टोटल रूट संख्या प्राय 22 हो गला then we are running 17 so almost we are close to all our routes but jothi katak re suppose that month re route thila amaru we may be might be running 3 or 4 because all routes are not being used every bit loko bilkul free re padag bahar nahanti so the passenger count is less but only to trust win the trust of people and to make it a habit that buses are running and it is for you समाजसेवी आदित्य दास मृत्यु मामलार तदंत रिपोर्ट को नहीं क्राइम ब्रांच उपरे असंतोष प्रकाश कले हाइकोर्ट 11 तारीख में पुंडा रिपोर्ट दाखल करने को निर्देश देखते कोर्ट
ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟଙ୍କ ତାଗିଦ୍। ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିନଥିବାରୁ ଅସନ୍ତୋଷ ପ୍ରକାଶ କଲେ କୋର୍ଟ। 11 ତାରିଖରେ ପୁନାଙ୍କ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆର୍ପି ପୋଲିସର ତଦନ୍ତର ବିଳମ୍ବ ଯୋଗୁଁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର। ତେବେ କ୍ରାଇମବ୍ରାଞ୍ଚର ତଦନ୍ତରେ ମଧ୍ୟ ଶିଥିଳତା ହେଉଥିବା ଅଭିଯୋଗ ହୋଇଛି। ହାଇକୋର୍ଟ ମାମଲାର ଶୀଘ୍ର ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ରାଇମବ୍ରାଞ୍ଚ ତଦନ୍ତ ସାରି ରିପୋର୍ଟ ଦାଖଲ କରିପାରିନାହିଁ। ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରି ଆସନ୍ତା 11 ତାରିଖରେ ପୁନାଙ୍କ ରିପୋର୍ଟ ଦାଖଲ କରିବାକୁ କୋର୍ଟ କହିଛନ୍ତି। ମାନବପ୍ରେମୀ ଆଦିତ୍ୟ ଦେଶ ମାମଲାରେ ଆଜି ଯେଉଁ ଅନ୍ୟବୁଲ ହାଇକୋର୍ଟ ତାଙ୍କୁ ମାଗିଥିଲେ ଷ୍ଟାଟସ୍ ରିପୋର୍ଟଟା ଦାଖଲ କରିବା ପାଇଁ ୱିଦିନ୍ 1 ମନ୍ଥ ଭିତରେ, ତ ଆଜି ତାର ପୁନଃ ଶୁଣାଣି ହେଲା, ଯେଉଁଥିରେ କି କ୍ରାଇମବ୍ରାଞ୍ଚର ମାଇ ଲର୍ଡ ଆଣ୍ଡ ଫ୍ରେଣ୍ଡ ଆଡ଼ଭୋକେଟ୍ ତାଙ୍କର ଦେଇ ଷ୍ଟାଟସ୍ ରିପୋର୍ଟଟା ମାନ୍ୟବର କୋର୍ଟଙ୍କ ପାଖରେ ସବମିଟ୍ କରିପାରିଲେ ନାହିଁ। ଏବଂ ତାଙ୍କର ଆର୍ଗୁମେଣ୍ଟ ଥିଲା ଯେ ଅଲରେଡ଼ି କ୍ରାଇମବ୍ରାଞ୍ଚ ଆମକୁ ସବମିଟ୍ କରିଦେଇଛି ରିପୋର୍ଟଟା, କିନ୍ତୁ କୋର୍ଟ ଆଗରେ ସେମାନେ ପ୍ରଡକ୍ସନ ଦେଇପାରିଲେ ନାହିଁ। କୋର୍ଟ ସେଥିରେ ଅସନ୍ତୁଷ୍ଟ ବ୍ୟକ୍ତ କଲେ ଏବଂ ଡାଇରେକ୍ସନ ଦେଲେ କ୍ରାଇମବ୍ରାଞ୍ଚକୁ ଯେ ଆସନ୍ତା 11/11/2020 ତାରିଖ ଦିନ ଭିତରେ ଆପଣ ଅପ୍ ଟୁ ଡେଟ୍ କେସ୍ କ'ଣ କ'ଣ ନେଇଛନ୍ତି, କ'ଣ କରିଛନ୍ତି ଇନଭେଷ୍ଟିଗେସନ୍, ସମସ୍ତ ଇନଭେଷ୍ଟିଗେସନ୍ ରିପୋର୍ଟ ଅନେବୁଲ କୋର୍ଟଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଆଜି ଡାଇରେକ୍ସନ ଦେଇଛନ୍ତି ଅନେବୁଲ ହାଇକୋର୍ଟ। ଗତ ଜୁଲାଇ 7ରେ ଲିଙ୍ଗରାଜ ଷ୍ଟେସନ ନିକଟରୁ ଆଦିତ୍ୟ ଦାସଙ୍କ ମୃତଦେହ ମିଳିଥିଲା। ପରେ ଜିଆର୍ପି ପୋଲିସର ତଦନ୍ତର ବିଳମ୍ବ ଯୋଗୁଁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର। କିନ୍ତୁ କ୍ରାଇମବ୍ରାଞ୍ଚ ଆଜି ଯାଏ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ 2 ଦିନ ତଳେ ଅସନ୍ତୋଷ ପ୍ରକାଶ କରିବା ସହ ଆତ୍ମହତ୍ୟା ପାଇଁ ଚେତାବନୀ ଦେଇଥିଲେ ଆଦିତ୍ୟଙ୍କ ମା। 3 ମାସ ହେଲାଣି କ'ଣ, ଏଇଟା ଗୋଟେ ସାଇକେଲଟେ ଚୋରି ହେଇଗଲେ ଜଣଙ୍କର, ତାକୁ 4 ଜଣଙ୍କୁ ଉଠାଇକି ନେଇକରି ଇଏ ହେଉଛି, କିନ୍ତୁ ଆଜି ମୋର ଗୋଟେ ଏତେ ଇଏରେ ସାରା ଓଡ଼ିଶା ଲାଗିଛନ୍ତି, କିନ୍ତୁ ମୋ ପୁଅର କିଛି ତ ହଉ ଭଳିଆ ମୋତେ ଲାଗୁନି। କାହାକୁ ଗୋଟେ ରିମାଣ୍ଡ ନେଲାଣି, କାହାକୁ ପଚାରିଲାନି, କିଛି କଲାଣି, ଏତେ ଶୀତଳତା କରୁଛି, ତାହେଲେ ମୁଁ ତା ଉପରେ ବିଶ୍ୱାସ କାହିଁ କରିବି? ଆଉ କ'ଣ କରିବୁ, ଆମ ହାତରେ କ'ଣ ଅଛି, ଯଦି କିଛି ନବ ଆତ୍ମାହୁତି ଦେବୁ ଆଉ କ'ଣ କରିବୁ। ସେପଟେ ପୂର୍ବରୁ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ପରିବାର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପିଆଜ ପରେ ଖାଉଟିଙ୍କ ଉପରେ ଆଳୁ ମାଡ଼, ଗରିବଙ୍କ ପେଟରେ ମାରିଛି ଗୋଇଠା। ରାଜ୍ୟ ସରକାରଙ୍କ ଆଳୁ ମିଶନ ଉପରେ ଶକ୍ତ ଚାପୁଡ଼ା, କାହିଁକିନା ବଜାରରେ ଆଳୁ କିଲୋ ପିଛା 42-45 ଟଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଦେଖିବା ଏହି ରିପୋର୍ଟ। ପିଆଜ ପରେ ଆଳୁ ଚଡ଼କ, ଗରିବଙ୍କ ପେଟରେ ଗୋଇଠା। ରାଜ୍ୟ ସରକାରଙ୍କ ଆଳୁ ମିଶନକୁ ଶକ୍ତ ଚାପୁଡ଼ା। ପିଆଜ ପରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ଆଳୁ ଦର, ଗରିବଙ୍କ ପେଟରେ ଗୋଇଠା ମାରୁଛି ଆଳୁର ଚାହିଦା। ସାଧାରଣ ଲୋକଙ୍କ ପାଇଁ ଏହା ବୋଝ ଉପରେ ସାଜିଛି ନଳିତା ବିଡ଼ା, ଯାହା ରାଜ୍ୟ ସରକାରଙ୍କ ଆଳୁ ମିଶନ ଉପରେ ଶକ୍ତ ଚାପୁଡ଼ା। ବର୍ତ୍ତମାନ ଆଳୁ ଦର ବଜାରରେ କିଲୋ ପିଛା 42-45 ଟଙ୍କାରେ ବିକ୍ରି କରାଯାଉଛି। ରାଜ୍ୟରେ ଆଳୁ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଚାଷୀ ଅମଳ କରିଥିବା ଆଳୁ ସଂରକ୍ଷଣ କରାଯାଇପାରୁନାହିଁ, ଯେଉଁଥିପାଇଁ ବଜାରରେ ଆଳୁ ଦର ଚଢ଼ା ରହୁଥିବା କହିଛନ୍ତି ବ୍ୟବସାୟୀ ଓ ଗ୍ରାହକ। ବହୁତ ଆଳୁ ଉପରେ ବହୁତ ଗରିବ ଶ୍ରେଣୀ ଲୋକମାନେ ନିର୍ଭରଶୀଳ କରୁଛନ୍ତି ନା, ବହୁତ ହଇରାଣ ହେବେ। ବେପାର ଯାହା ହେଲେ ଅଧା କମିଯାଇଛି, ରେଟ୍ ଏତେରେ ଅଧା କମିଯାଇଛି। ଓଡ଼ିଶା ବାହାର ରାଜ୍ୟ ଉପରେ ଆଳୁ ପାଇଁ ସଦାବେଳେ ନିର୍ଭରଶୀଳ କରୁଛି କଲିକତା, ସେ ତ ସରକାର ଆଧିଅରେ ଧ୍ୟାନ ଦେଲେ ଆଜି ଲୋକମାନେ କାହିଁକି ଆଳୁ କିଲୋ 45 ଟଙ୍କା 50 ଟଙ୍କା 45 ଟଙ୍କା? ଦେଖନ୍ତୁ, ବ୍ୟବସାୟୀ ଆଉ ସରକାରଙ୍କ ମଧ୍ୟରେ ଆକ୍ଚୁଆଲି ମାନେ କୋପରେସନ୍ ନଥିବା କାରଣରୁ ଏ ପ୍ରକାର ହେଉଛି। ତ 45 କେତେବେଳେ 50 କେତେବେଳେ କ'ଣ ମନ ଇଚ୍ଛା ଏମାନେ ରେଟ୍ ନେଉଛନ୍ତି, ତ ସେଥିପାଇଁ ଆମେ ତ ଜାଣିପାରୁନୁ ନା କେଉଁଠି କମି ରହୁଛି, ତେଣୁ ବାଧ୍ୟ ହେଇକି ଆମେ ତ ଖାଉଟି ଆମେ ତ କିଣିବାକୁ ପଡ଼ିବ, ତେଣୁ ସରକାରଙ୍କର ତ ନିହାତି କମି ଅଛି ଆମେ କହିବା। ଆଳୁ ପାଇଁ ମୁଖ୍ୟତଃ ପଶ୍ଚିମବଙ୍ଗ ଉପରେ ନିର୍ଭର କରେ ଓଡ଼ିଶା, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆସୁନି ଆଳୁ, ଯାହାର ପ୍ରଭାବରେ ବଢ଼ୁଛି ଆଳୁ ଦର। ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ ଓଡ଼ିଶାରେ ଆଳୁ ଉତ୍ପାଦନ ବଢ଼ିବା ଦରକାର, ରାଜ୍ୟରେ ଶୀତଳ ଭଣ୍ଡାରର ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ଏହାସହ ସରକାର ଓ ଚାଷୀଙ୍କ ଭିତରେ ରହୁନି ସମ୍ପର୍କ, ଯାହାଫଳରେ ଫେଲ୍ ମାରିଛି ସରକାରଙ୍କ ଆଳୁ ମିଶନ।
ଆମେ ସମାଧାନ କରିବା ପାଇଁ ଗୋଟିଏ ମାତ୍ର ରାସ୍ତା ହେଉଛି ଆମର ପ୍ରଡ଼କ୍ସନ୍ ବଢ଼େଇବା। ଆମର ଦେଖନ୍ତୁ 14 ଲକ୍ଷ ଟନ୍ ରିକ୍ୱାରମେଣ୍ଟ ଥିଲାବେଳେ ଆମେ ମାତ୍ର 70,000 ଟନ୍ ଆମେ ପ୍ରଡ଼କ୍ସନ୍ ନିଜର ହୋମ୍ ପ୍ରଡ଼କ୍ସନ୍ ଅଛି। ତ ଆମେ ଯେତେବେଳେ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ନ ବଢ଼େଇବା ଅନ୍ୟ ରାଜ୍ୟରେ ଯେଉଁ ସୋର୍ସେସ୍ ପ୍ରାଇସ୍ ଯାହା ହେବ ତା ଅନୁରୂପ ଏଇଠି ରିଟେଲ୍ ପ୍ରାଇସ୍ ବି ହେବ, ତେଣୁ ଏଥିରେ କିଛି ଦୁଇ କଥା ହେବାର ନାହିଁ। ତେଣୁ ସରକାର ସେଥିପାଇଁ ଗୋଟେ ଗୁରୁତ୍ୱ ସହିତ ଚିନ୍ତା କରିବା ଦରକାର, ଗୋଟେ ଖସଡ଼ା ପ୍ରସ୍ତୁତ କରିବା ଦରକାର। ପିଆଜ ଲୁହ ଆଖିରୁ ଶୁଖୁନଥିବା ବେଳେ ବର୍ତ୍ତମାନ ଆଳୁ ଦର ଖାଉଟିଙ୍କ ପାଇଁ ଚଡ଼କ, ଆଉ ଦର ବଢ଼ିବାକୁ ନେଇ ବ୍ୟବସାୟୀଙ୍କ ବୟାନ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କରୋନା କାଳରେ ରାଜ୍ୟ ସରକାରଙ୍କ ବର୍ଦ୍ଧିତ ବିଲ୍କୁ ବିରୋଧ କରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ଧରି ପ୍ରତିବାଦ କରିବ ସଂଘ। ପ୍ରଥମେ ରାଜ୍ୟ ସରକାର ବିଦ୍ୟୁତ୍ ବିଭାଗକୁ ଘରୋଇ କମ୍ପାନୀ ହାତକୁ ଟେକିଦେଲା ପରେ ବିଦ୍ୟୁତ୍ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି, ଯାହା ସାଧାରଣ ଉପଭୋକ୍ତାଙ୍କ ଉପରେ ବୋଝ ହେବ। ତେଣୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ଶୀଘ୍ର ପ୍ରତ୍ୟାହାର କରନ୍ତୁ, ଯଦି ନ କରନ୍ତି ଆଗାମୀ ଦିନରେ ସାରା ଓଡ଼ିଶାରେ ଜନ ଆନ୍ଦୋଳନ କରାଯିବ ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିପାଇଁ ଆମେ ଗଭର୍ଣ୍ଣରଙ୍କୁ କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ୍ ଦେବୁ, କିନ୍ତୁ ଚୁପ୍ ବସିବୁ ନାହିଁ। ଏ ଆରମ୍ଭ ହେଲା ଯେପର୍ଯ୍ୟନ୍ତ ଏ ଲେବର କୋର୍ଟ 4 ହଟି ନାହିଁ, ଏ କୃଷି ଆଇନ ହଟି ନାହିଁ ପାର୍ଲାମେଣ୍ଟରୁ, ଯେପର୍ଯ୍ୟନ୍ତ ନିର୍ମାଣ ଶ୍ରମିକର ଲୋକମାନେ ଯେଉଁ 1500 ଟଙ୍କା ପାଇବା କଥା ସମସ୍ତେ ପାଇନାହାନ୍ତି, ସମସ୍ତ ସହାୟତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ INTUC ଏହାକୁ ଜାରି ରଖିବ। ଘରେ ଥିବା ସମସ୍ତ ସିଲେଇ ମେସିନ୍ ଖାଲି ପଡ଼ିଛି। ପୁଅ ଓ ସ୍ୱାମୀ ଉଭୟ ରୋଗରେ ଆକ୍ରାନ୍ତ, ମୋର ବି ଗୋଡ଼ ଫାଇଲେରିଆ ଦ୍ୱାରା ମୋଟା ହେବାରେ ଲାଗିଲାଣି। ଏଭଳି କିଛି ନିଜ ମନରେ ବେଦନା କଥା କହି କାନ୍ଦି ପକାଇଲେ ଭୁବନେଶ୍ୱରର ସୁଷମା ମଣ୍ଡଳ। କେମିତି ଓ କାହିଁକି ଭଗବାନ ଏତେ ନିଷ୍ଠୁର ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଖିବା ଏହି ରିପୋର୍ଟ। ତାଙ୍କର ପାରାଲିସିସ୍ ହେଇଗଲା, ପୁଅ ତ ଏମିତି ଅବସ୍ଥା, ଆଉ ମୋ ବି ଚାଲିପାରୁନି ଏମିତି ଅବସ୍ଥା, ଆମର ବହୁତ ଅସୁବିଧା, ଘର ଭଡ଼ା ବି ଦେଇପାରୁନୁ କି ଅନୁରାମକୁ ଘରୁ ବାହାର କରିଦେବାକୁ ବସିଲାଣି, ଆମେ ଏବେ କୁଆଡ଼େ ଯିବୁ, କ'ଣ କରିବୁ। ଖାଲି ପଡ଼ିଛି ସିଲେଇ ମେସିନ୍, ପୁଅ ଓ ସ୍ୱାମୀ ରୋଗରେ ପୀଡ଼ିତ, ମୋର ବି ଫାଇଲେରିଆ କାରଣରୁ ଗୋଡ଼ ଧୀରେ ଧୀରେ ଫୁଲିବାରେ ଲାଗିଲାଣି। ଏମିତି କିଛି କହି ଆମ ପାଖରେ ନିଜର କୋହ ରଖିପାରିଲେନି ସୁଷମା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ଅନେକ ସ୍ୱପ୍ନ ଧରି ସୁଦୂର ନୟାଗଡ଼ରୁ ରାଜଧାନୀ ଆସିଥିଲେ ସୁଷମା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଆଗରେ ସବୁ ନତମସ୍ତକ। ଦୁର୍ଘଟଣାର ଶିକାର ହେଲା ପୁଅ, ସ୍ୱାମୀ ବି ପାରାଲିସିସ୍ରେ ଶିକାର ହୋଇଛନ୍ତି। ମହିଳା ଜଣକ ପିଲାଙ୍କୁ ସିଲେଇ ଶିଖାଇ 2 ପଇସା ରୋଜଗାର କରି ପରିବାର ଚଳାଉଥିଲେ, କିନ୍ତୁ ବର୍ତ୍ତମାନ ଫାଇଲେରିଆ ବଢ଼ିବା କାରଣରୁ ଚଲାବୁଲା କରିପାରୁନାହାନ୍ତି। ଜାଣିଛୁ, ଆମେ ଗୋଟେ କେଉଁଠି ଥଇଥାନ କରନ୍ତୁ, ମୋ ପିଲାଟା କେମିତି ଭଲ ହେବ ତା ପାଇଁ ବି କିଛି ବ୍ୟବସ୍ଥା ଇଏ କରନ୍ତୁ, ଆମେ କୁଆଡ଼େ ଯିବୁ ଏବେ, ନା ଆମକୁ ଘରୁ ଓନର ବାହାର କରିତେ ବୋଲେ ଆମ ପାଖରେ ବି ଟଙ୍କାଟେ ନାହିଁ, କେହି ଆମେ ଆଉ ଏଇନା ଚାକିରି ନାହିଁ କି କିଛି ନାହିଁ, ଖାଇବାକୁ ବି ଘରେ ଠିକ୍ରେ ନାହିଁ, ଖାଲି ଗହମ ଚାଉଳ ଗଣ୍ଡେ ମିଳୁଛି ବୋଲି ସେଇଥିରେ ଯାହା ଯେମିତି ଚଳୁଛୁ, ଇଆଡ଼ୁ ସିଆଡ଼ୁ ଟିକେ ଇଏ କରିକି ଲୋକ କିଏ ସାହାଯ୍ୟ କରୁଛନ୍ତି, ପାଖ ପଡ଼ିଶା କିଏ କେତେବେଳେ କ'ଣ ଦେଲେ ସେଇଥିରୁ ଚାଲିକି ବଞ୍ଚୁଛୁ। କିନ୍ତୁ ମହାମାରୀ କରୋନା କାରଣରୁ କୌଣସି ବି ପିଲାମାନେ ସିଲେଇ ଶିଖିବାକୁ ଆସୁନାହାନ୍ତି, ଯାହାଦ୍ୱାରା ବହୁ କଷ୍ଟରେ ଦିନ କାଟୁଛନ୍ତି ସୁଷମା। ସାହି ପଡ଼ିଶା କିଛି ସାହାଯ୍ୟ କରିବା ଦ୍ୱାରା ଘରେ ଚୁଲି ଜଳୁଛି, ଘର ମାଲିକ ବି ଘର ଭଡ଼ା ନ ପାଇ ଘରୁ ବାହାର କରିଦେବାକୁ ବସିଲେଣି। ଏହାକୁ ନେଇ ପଡ଼ୋଶୀଙ୍କ କହିବା କଥା, ଆମର ସ୍ୱଳ୍ପ ସାହାଯ୍ୟ ସହଯୋଗ ତାଙ୍କ ପାଇଁ ନିଅଣ୍ଟ, ଉକ୍ତ ପରିବାରକୁ ସରକାରୀ ଘର ଖଣ୍ଡେ ମିଳିପାରିଲେ ମୁଣ୍ଡ ଗୁଞ୍ଜିବାକୁ ସାହାଯ୍ୟ ହୋଇପାରିବ। ମୋତେ 6 ମାସ ହେଲା ପାରାଲିସିସ୍ ହେଇଗଲା, ପାରାଲିସିସ୍ ଯୋଗୁଁ ସାଇଟା ଚଳୁନି, ଯେଉଁଠିକି କାମକୁ ଯାଉଥିଲି ବି ସବୁ କାମକୁ ଯାଉନି, ଘର ଭଡ଼ା ଫର ଭଡ଼ା କିଛି ଆଉ ଦେଇ ହେଉନି। ତାଙ୍କୁ ଟିକେ ସରକାରୀ ପ୍ରୋତ୍ସାହନ ଦରକାର ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତା, NGO ମାନେ କିଛି ସାହାଯ୍ୟ କରନ୍ତେ, ଆମେ ପଢ଼ାପଢ଼ିଛି ଆଜ୍ଞା, କ'ଣ କେତେ ସମୁଦ୍ରକୁ ଶଙ୍ଖେ, କି କେତେବେଳେ ଶାଗ ଟିକେ ଆଣିଦେଇ ଦେଉଛି, କିଏ ଟିକେ ଔଷଧ ଆଣି ଦେଇଦେଉଛି, ଠିକ୍ରେ ଔଷଧ ପାଇପାରୁନାହାନ୍ତି, ତାଙ୍କ ମିସେଜ୍ ଯିଏ ସିଲେଇ କରୁଥିଲେ ତାଙ୍କର ଫାଇଲେରିଆ ଗୋଟେ ପଟ ଗୋଡ଼, ଆଉ ପୁଅର ଅବସ୍ଥା ତ ଆପଣ ଦେଖୁଛନ୍ତି ନିରୋ ପ୍ରୋବ୍ଲେମ, ବାପାଙ୍କର ଏଇଭଳିଆ ତାଙ୍କର ଅବସ୍ଥା। ତେବେ ସୁଷମାଙ୍କ ଦୁଃଖକୁ କେବେ ଶୁଣୁଛନ୍ତି ସରକାର, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ।
ଅର୍ଗସ୍ ନ୍ୟୁଜ୍। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି, ହେଲେ ଚଳିତ ବର୍ଷ ବାଣ ଫୁଟାଇ ନୁହେଁ ବରଂ ଦୀପ ଜାଳି ପାଳନ ହେବ ଦୀପାବଳି। ଆଉ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଏବଂ ବାଣ ବ୍ୟବସାୟୀ। ଏହା ସହ ଦୀପ ଜାଳିବାକୁ ଅନୁମତି ଥିବାରୁ ଆଶ୍ୱସ୍ତି କରିଛନ୍ତି ଦୀପ କାରିଗର, ଫଳରେ ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି କୁମ୍ଭାର ପରିବାର। କଟକରୁ ଦେଖନ୍ତୁ ଏହି ରିପୋର୍ଟ। ଭଳିକି ଭଳି ମାଟି ଦୀପ, ଭିନ୍ନ ରକମର ଦୀପ ତିଆରି କରୁଛନ୍ତି କାରିଗର। ଦୀପାବଳି ପାଇଁ ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି କଟକର କୁମ୍ଭାର ପରିବାର, କାରଣ ଚଳିତ ବର୍ଷ ଦୀପ ଜାଳି ପାଳନ ହେବ ଦୀପାବଳି। କରୋନା ମହାମାରୀ ପାଇଁ ବାଣ ବିକ୍ରି ଓ ଫୁଟାଇବାରେ ରୋକ ଲାଗିଛି। କରୋନା ପାଇଁ ଦୀପାବଳି ପର୍ବକୁ ନେଇ ଲୋକଙ୍କ ଭିତରେ ସେ ଉତ୍ସାହ ମଧ୍ୟ ନାହିଁ। ମାତ୍ର ଦୀପାବଳିରେ ବାଣ ନ ଫୁଟାଇଲେ ବି ଦୀପ ଜାଳିବେ ଲୋକେ, ସେପଟେ ଦୀପ ବିକ୍ରି ହେବ କି ନାହିଁ ତାକୁ ନେଇ ଆଶା ଆଶଙ୍କାରେ କାରିଗର। ଆଉ କେହି ତ ଆସୁନାହାନ୍ତି ନେବାକୁ, ଆଉ ଆମେ ଦେବୁ କ'ଣ? ଆଉ ଯେଉଁ 2000 ଦୀପ ଯେବେ ତିଆରି କଲେଣି, ଅଧେ ଯାଉଛି ବାକି ରହୁଛି, ଅଧେ ଦେଉଛନ୍ତି, ଏମିତିଆ ହଇରାଣ ଆମେ ହେଉଛୁ। କଳସ, ଦୁବଦାନୀ, ଉକା, ଦୀପ କିଛି ତ ବେପାର ନାହିଁ, ଯେଉଁଠି 50-100 ଭିତରେ 2-4 ହେଉନି, ଆମେ କରିବୁ କ'ଣ? ଏ ଦୀପ ଯେଉଁ ଆକାରରେ ଯାଏଗା ତ ବର୍ତ୍ତମାନ ମାନେ ଟଙ୍କାକୁ 80% ବି ଯାଉନି, ମାନେ 20% ବି ହେଉଛି ଏତେ। ହଁ, କରୋନା ପାଇଁ ମାନେ ଆଗର ପୁରା ଟୋଟାଲ ପୁରା ବନ୍ଦ। ମାଟିର ଜିନିଷ, କୌଣସି ଜିନିଷ ଦୋକାନରେ କେହି ତ ନେଉନାହାନ୍ତି, ଯାହା ଲୋକ ମରୁଛନ୍ତି, ଯାହା ମଲା ଘରେ ଖୋଲୁଛନ୍ତି। ନହେଲେ ମନ୍ଦିର ଫନ୍ଦିର ଯଦି ଖୋଲିଗଲେ ଆମର ସବୁ ଚାଲନ୍ତା ଦୀପାବଳି। ଦୀପାବଳି ଆଶା କ'ଣ ରଖିଛନ୍ତି? ଆଶା ଆଉ କ'ଣ, କିଛି ନାହିଁ, ଏ ତ ମାଲ ତ ଅର୍ଡ଼ର ନାହିଁ, ଆଉ ଅର୍ଡ଼ର ଥିଲେ ସିନା କ'ଣ ହବ? ଅର୍ଡ଼ର ତ ନାହିଁ, ମୁଖ୍ୟ କଥା ହେଲା ଦୋକାନ ତ ଡରୁଛନ୍ତି ବେପାର। ଆମର ତ ପୁରା ଏକଦମ 2-4 ମାସ ପୁରା ଏକଦମ ପୁରା କାମରେ ପୁରା ବ୍ୟସ୍ତ ରହିଯିବ ଏ ବର୍ଷ ନାହିଁ। ଦୀପାବଳି ପାଇଁ କାରିଗରଙ୍କ ପାଖକୁ ମାସେ ପୂର୍ବରୁ ଅର୍ଡର ଆସିଥାଏ, କିନ୍ତୁ ଚଳିତ ବର୍ଷ ବେପାର ମାନ୍ଦା। ଏମିତିରେ ଦୀପାବଳି ଆସିଲେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ିଥାଏ, ଖାସ କରି ବିଭିନ୍ନ ପ୍ରକାର ବାଣ କିଣିବା ସହିତ ପରିବାର ଓ ସାଙ୍ଗସାଥୀଙ୍କ ସହ ବାଣ ଫୁଟାଇଥାନ୍ତି ଲୋକେ। ମାତ୍ର ଏହି ମୌଜ ଭିତରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବ, ଫଳରେ କରୋନା ମହାମାରୀ ବଢ଼ିବାର ଆଶଙ୍କା ରହିଛି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାଣ ବ୍ୟବସାୟୀ। କରୋନା ସକାଶେ ବିଶ୍ୱବ୍ୟାପୀ ଯେଉଁଭଳିଆ ଇଏ କରିଛି, ବାଣ ବ୍ୟବସାୟୀ ମାନେ ଦୁଃଖରେ ଥିଲେ ବି ଆଉ କ'ଣ କରିବୁ? ରାଜ୍ୟ ସରକାରଙ୍କର ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ଦେହରେ ଅନୁରୋଧ କରୁଛୁ, ଯେଉଁଟା ବେଶୀ ସାଉଣ୍ଡ ହେବନି, ଯେଉଁଟା ଧୂଆଁ କମ୍ ହେବ, ଯଦି ରାଜ୍ୟ ସରକାର ଚିନ୍ତା କରିପାରିବେ, ଉଚିତ ଚିନ୍ତା କରିବେ, ଆମେ ତ ଇଏ କରିପାରିବୁନି, ଯଦି ଚିନ୍ତା କରିପାରିବେ ଯେଉଁମାନେ ଏଇ ଅସ୍ଥାୟୀ ରୂପେ ଚଳିବେ ଚଳିବେ, ଦୁଇ ପଇସା ତାଙ୍କ ପରିବାର ପେଟ ପଟଣ ପାଇଁ ତାଙ୍କର ଚଳିପାରିବେ। ଏଥର ଫୁଟିବ ନାହିଁ ବାଣ କି ଖୋଲିବ ନାହିଁ ଦୋକାନ, ଘରେ ରହି ଦୀପ ଜାଳି ପାଳନ କରିବେ ଦୀପାବଳି। ତେବେ କୌଳିକ ବୃତ୍ତି ହରାଇବା ପରେ ଚିନ୍ତାରେ ଥିବା ଦୀପ କାରିଗରଙ୍କ ବ୍ୟବସାୟ କିଭଳି ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।